ସେ ଅଫିସର ଇନଚାର୍ଜ ଯିଏ ସେ କେସ୍ ଡିଲ୍ କରିଛି ଯେଉଁମାନେ ସେଥିରେ ଇନଭଲ୍ଭ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିଦେବା ଦରକାର, ତୁରନ୍ତ ସସ୍ପେଣ୍ଡ କରିବା ଦରକାର ଡିଜି। ତେବେ ମିଡ଼ିଆ ଭାଇମାନଙ୍କ ପ୍ରତି ଏ ଅତ୍ୟାଚାର, ସେ ଗୋଟେ ମେଡ଼ିକାଲ ଏବେ ତା ଗୋଡ଼ରେ ସେ ଗୁଳି ତାଲା ପକେଇଛ, ହେଁ କ'ଣ ଚୋର ଡକାତ ରେପ କରିଛି, ରେପ ଯିଏ କରିଛି ତାକୁ ଧରିପାରୁନ, ଅତ୍ୟାଚାର କ'ଣ ଧରିପାରୁନ, ଡକାତ ଚୋରଙ୍କୁ ଧରିପାରୁନ, ବ୍ରାଉଣ୍ଡ ସୁଗର ବିକ୍ରି କ'ଣ ଧରିପାରୁନ, ତୁ ଗୋଟେ ସାମ୍ବାଦ୍ୟଟା ଉଠେଇ ତା ଗୋଡ଼ରେ ତାଲା ପକେଇଛ, ଶିଙ୍ଖୁଳି ଲଗେଇକି ମେଡ଼ିକାଲରେ, ଘୋର ନିନ୍ଦା କରୁଛି ମୁଁ। ଏଥିରେ ଯେଉଁ ଅଫିସରମାନେ ଇନଭଲ୍ଭ ତୁରନ୍ତ ତାକୁ ସସ୍ପେଣ୍ଡ କର, ଡିସମିସ୍ କର। ଏସ୍ପି କ'ଣ ସ୍ୱର୍ଗରୁ ଗଳିଛି କି କି ଏସ୍ପି ସିଏ ମ ଇଆଡ଼େ କହୁଛ ଚତୁର୍ଥ ସ୍ତମ୍ଭ ସାମାଜିକ, ଇଆଡ଼େ କହୁଛ ମୁଁ ସବୁର ଉତ୍ତର ଦେଇପାରିବିନି, ପ୍ରହସନ କରୁଛୁ। ହଁ ଏସ୍ପି ସମ୍ମାନ ଦିଅ, ତୁମେ ସମ୍ମାନ ପାଇବ। ଯେଉଁ ଅଫିସରମାନେ ଏଥିରେ ଇନଭଲ୍ଭ ତାଙ୍କୁ ଡିସମିସ୍ କର, ଜଣଙ୍କୁ ପେମେଣ୍ଟ ଦେଇକି ତାକୁ ଆଣି ଠିଆ କରି ଦେଇ ଜେଲକୁ ପଠେଇଦେଲେ, ହିସାବ ଦେଖେଇଦେଲେ ଆମେ ଧରିଲୁ। ସେ କହୁଛି ଗୋଟାଏ ହାତରେ ସେ ଭାଙ୍ଗି ଦେଇଛି ଯେ ଚାଳିଶଟା ଚୁଲି, କ'ଣ କି ହାତ କି ତାର ହୀରା ନା ଲୀଳା ନା ସ୍ୱର୍ଣ୍ଣ ନା ମାଟିରେ ତିଆରି, ଏସବୁ ଡ୍ରାମା ଅଭିନୟ, କେମିତି ଆଉ ଭିତରୁ କେବେ କେହି ଯାଇପାରିବନି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର, ମନ୍ଦିର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର। ଆପଣମାନଙ୍କୁ ମିଡ଼ିଆକୁ ଧନ୍ୟବାଦ ଦେବି। ଦୁଇ ଦିନ କାଳ ଆମେ ଭୋବେଇଲା ପରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁରେଶ ମହାପାତ୍ର, ଚିଫ୍ ଆଡମିନିଷ୍ଟ୍ରେଟର ନିଜକୁ ନିଜେ ଅନୁଭବ କଲେ ନା ବଡ଼ଦାଣ୍ଡ ଚାରିପାଖ ଖୋଳିବା ଉଚିତ ହେଇନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ପରମିଶନ ଦେଇନି, ଆର୍କିଓଲୋଜି ଦେଇନି। ଯାହା ହଉ କାଲିଠୁ ଯେତେ ଖାଲ ଖୋଳିଦେଲେ ସବୁ ପୋଥିଲେଣି, ଏବଂ ତାଙ୍କୁ ଧନ୍ୟବାଦ।